ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ କେବଳ ଏତିକି ତାଙ୍କର ପରିଚୟ ନୁହେଁ, ଜଣେ ରାଜନେତ୍ରୀ, ସୁସାହିତ୍ୟିକା, ଦକ୍ଷ ସଂଗଠିକା ଭାବେ ସେ ସୁନାମ ଅର୍ଜନ କରିଥିଲେ। ସେ ଥିଲେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। କଟକ ସହରର ପିଠାପୁରଠାରେ କାଳଜୟୀ ସାହିତ୍ୟିକ କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କ କନ୍ୟା ଭାବେ 9 ଜୁନ୍ 1931 ଜନ୍ମଗ୍ରହଣ କରିଥିଲେ। ସେ ରେଭେନ୍ସା କଲେଜରେ ପାଠ ପଢ଼ୁଥିବା ବେଳେ 1951 ଛାତ୍ର ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ। ଆରମ୍ଭରୁ କଳନା ନାମକ ଏକ ସାହିତ୍ୟ ପତ୍ରିକାର ସମ୍ପାଦନା କରିଥିଲେ ନନ୍ଦିନୀ। 60 ଦଶକର ମଧ୍ୟଭାଗରେ କଂଗ୍ରେସ ଦଳ ତରଫରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। 1965 ଲାଲ ବାହାଦୁର ଶାସ୍ତ୍ରୀଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ସେ ଉପମନ୍ତ୍ରୀ ଥିଲେ। 1967 ଇନ୍ଦିରା ଗାନ୍ଧୀଙ୍କ ସରକାରରେ ସ୍ୱାଧୀନ ମନ୍ତ୍ରୀ ଭାବେ ତଥ୍ୟ ଓ ପ୍ରସାରଣ ମନ୍ତ୍ରଣାଳୟର ଦାୟିତ୍ୱ ଗ୍ରହଣ କରିଥିଲେ। 1971 ନନ୍ଦିନୀ ଶତପଥୀ ହୋଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତାଙ୍କ ସମୟରେ ପ୍ରଶାସନିକ ସଂସ୍କାର, ଦୁର୍ନୀତି ନିବାରଣ, ଭୂସଂସ୍କାର ଆଇନ ବଳରେ ଦରିଦ୍ର ଭୂମିହୀନଙ୍କୁ ଜମି ବଣ୍ଟନ କାର୍ଯ୍ୟ ହୋଇଥିଲା। 1976 ଏମର୍ଜେନ୍ସି ସମୟରେ ବହୁ ଦୁର୍ନୀତିଗ୍ରସ୍ତ ବ୍ୟବସାୟୀ ରାଜନେତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଭକ୍ତ ସାଲବେଗ, କବିସୂର୍ଯ୍ୟ ବଳଦେବ ରଥ, ଉପେନ୍ଦ୍ର ଭଞ୍ଜଙ୍କ ଭଜନଗୁଡ଼ିକୁ ସେ କଣ୍ଠଶିଳ୍ପୀଙ୍କ କଣ୍ଠରେ ଜନପ୍ରିୟ କରାଇପାରିଥିଲେ। 1977 ଢେଙ୍କାନାଳରୁ ଲୋକସଭାକୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ନନ୍ଦିନୀ। 80 ଦଶକରେ ସେ ଏକ ନୂତନ ରାଜନୈତିକ ଦଳ ଗଠନ କରିଥିଲେ, ଯାହାର ନାମ ଥିଲା ଜାଗ୍ରତ ଓଡ଼ିଶା। ରାଜନୈତିକ ଜୀବନରେ ଥାଇ ମଧ୍ୟ ତାଙ୍କର ସୃଜନଶୀଳ ଜୀବନ ଥିଲା ଗତିଶୀଳ। ସେ ତସ୍ଲିମା ନସରିନ୍ଙ୍କ ଚର୍ଚ୍ଚିତ ପୁସ୍ତକ ଲଜ୍ଜା ଓ ଅମୃତା ପ୍ରୀତମ୍ଙ୍କ ଆତ୍ମଜୀବନୀ ରସିଦ୍ ଟିକେଟ୍ର ଅନୁବାଦ କରିଛନ୍ତି। ଧରିତ୍ରୀ ଦୈନିକ ସମ୍ବାଦପତ୍ର ସହିତ ସେ ଶେଷ ପର୍ଯ୍ୟନ୍ତ ସମ୍ପୃକ୍ତ ରହିଥିଲେ। ଓଡ଼ିଆ ଭାଷା ସାହିତ୍ୟ କ୍ଷେତ୍ରକୁ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ସାହିତ୍ୟ ଭାରତୀ ପୁରସ୍କାର ଓ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା।